ନମସ୍କାର, 440 ମାଷ୍ଟର ପଞ୍ଚକୁ ସ୍ୱାଗତ। କେତେ ଟଙ୍କା ପଇସା ଧନ ରତ୍ନ ନାଗି ଏ ଶଳା ମଣିଷ କ'ଣ ହଉଛନ୍ତି ରେ। ଖାଲି ଧନ ଧନ ଧନ। ଏଇ ଧନ ନାଗି ସମସ୍ତଙ୍କର ଛାଡ଼ି ଯାଉଛି ମନ। କିଏ ଭାଇ ନା କିଏ ଗାଈ, କିଏ ଭଉଣୀ ତାକୁ ମାରୁଛନ୍ତି ଆମେ କହୁନି। ଲାଷ୍ଟକୁ ଆମେ ଭଗବାନଙ୍କୁ ବି ଛାଡ଼ିଲେନି। ଆମେ ଭାବିଲେ ଆମେ ନିଜକୁ ନିଜେ ସବୁ ଭଗବାନ। ଏଇ ବିଷୟରେ ଆରମ୍ଭ କରିବା। ଚାଲନ୍ତୁ ଏକ ସୁନ୍ଦର ଭିଡ଼ିଓ। ଇଏ କିଏ ରେ? ମାର୍ଗଶିର ମାସ ଗୁରୁବାର ତ ସଇଲାଣି, ଲକ୍ଷ୍ମୀ ଠାକୁରାଣୀ କ'ଣ ଫେରେ ଦେଖା ହେଲାଣି? ଦେଖିଆ ଦେଖିଆ, ଇଏ ନେତ୍ରୀ ଜଣକ କିଏ ରେ? ଇଏ କିଏ ରେ? ଇଏ ତ ଆମ ରୂପା ଭାଉଜ ଭଳିଆ ଦେଖା ହେଉଛନ୍ତି ନା କ'ଣ? ଆଉ ତାଙ୍କର ଏ କି ବେଶ? କ'ଣ ଲକ୍ଷ୍ମୀ ଠାକୁରାଣୀଙ୍କ ବେଶ ଧରିଲେଣି? ଭଲ ଭଲ, ଲକ୍ଷ୍ମୀ ଠାକୁରାଣୀଙ୍କ ରୂପ ଧରିବା ଭଲ। ଏତେ ଗର୍ବଟା ଭାଉଜ ଠିକ୍ ନୁହେଁ। ଠାକୁରେ ତମକୁ ସୁନ୍ଦର କଲେ, ଭଲ ଶରୀର ଦେଲେ, ରୂପ ଦେଲେ, ଟଙ୍କା ବି ଦେଲେ, ଶେଷରେ ତମେ ଠାକୁରଙ୍କ ରୂପ ନେଇକି ତମେ ଠାକୁର ହେଇକି ବସିଛ। ତମେ ନିଜକୁ ନିଜେ ଲକ୍ଷ୍ମୀ ଠାକୁରାଣୀ ବୋଲି ଭାବୁଛ, ନୁହେଁ? ତେଣୁ ଆସନ୍ତା ମାର୍ଗଶିର ମାସ ଗୁରୁବାରରେ ମଣିଷମାନେ ଆଉ କାହିଁକି ଲକ୍ଷ୍ମୀ ପୁରାଣ ପଢ଼ିବେ? ତମକୁ ପୁରାଣ ସବୁ ପଢ଼ିବେ। ରୂପା ପୁରାଣ କହିକି ମାର୍ଗଶିର ମାସ ଗୁରୁବାର ଦିନ ଆରମ୍ଭ କରିବେ। ତମ ମୁହଁକୁ ଟିକେ ନାଜ ନାହିଁ ନା? ଆଇଁ, ଟଙ୍କା ପଇସା ଟିକେ ଅଧିକା ହେଇଗଲାଣି, ଗର୍ବ ବଢ଼ିଗଲାଣି। ମଣିଷଙ୍କୁ ତ ମଣିଷ ଭଳିଆ ଚିହ୍ନି ପାଇଲନି, ଶେଷରେ ଦେବାଦେବୀଙ୍କୁ ବି ତମେ ଛାଡ଼ିଲନି। ତମେ ନିଜକୁ ନିଜେ ସବୁ ଦେବାଦେବୀ ବୋଲି ଭାବିଲ। ଆଇଁ, କି ସମୟ ଆସିଲା କିରେ ତମର? ଭାଉଜ, ତମେ ଯେଉଁ ସବୁ କର୍ମ କରୁଛ ତାର ଫଳ କିଏ ଭୋଗିବ? ଏଇ ପିଣ୍ଟୁ ଭାଇ ହିଁ ଭୋଗିବେ। ତମେ ଆଗରୁ କେତେ ସୁନ୍ଦର ନାଁ କମେଇଥିଲ, ଆଉ ବର୍ତ୍ତମାନ ଠାକୁରାଣୀଙ୍କୁ ଅବମାନନା କଲ, ଲୋକମାନଙ୍କୁ ଅବମାନନା କଲ, ଛି ଛାକର କଲ, ଘୃଣା କଲ। ଏଥର ଏଥର କେଉଁ ଭଳିଆ ପରିସ୍ଥିତି ତମର ଆସୁଛି ଦେଖିପାରୁଛ? ଅତି ଗର୍ବ ଠିକ୍ ନୁହେଁ ଭାଉଜ।